অনুরোধ করছি বক্তা মহাশয়ଙ୍କୁ তৎসହିତ ଆମର ইভাঞ্জেলিକାল ପାଳକ ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛି ଆମେ ସେମାନଙ୍କୁ ଆମର ବକ୍ତା ମହାଶୟଙ୍କୁ ବି ଅନୁରୋଧ କରୁଛି ତାପରେ ଆମର ସାଧାରଣ ମନ୍ତ୍ରୀର ପାଳକ ସମ୍ମିଳିତ ଆମର ଶ୍ରୀମା ମଣ୍ଡଳୀର ପାଳକ ମହାଶୟ ତୁମାଂପଦ ମଣ୍ଡଳୀର ପାଳକ ମହାଶୟ ଏ ପ୍ରକାର ବିଭିନ୍ନ ପ୍ରଭୁଙ୍କର ଦାସମାନଙ୍କୁ বিভিন্ন মন্ডলীରୁ ଆସିଥିବା ହେତୁ ସେଇ ପ୍ରତ୍ୟେକ ପାଳକ ଟିକର ମାନଙ୍କୁ ଅନୁରୋଧ କରୁଛି ସେମାନେ ବି ଆସିବେ ସେମାନଙ୍କୁ ଆମେ ବର୍ତ୍ତମାନ ଗୀତ ମଧ୍ୟରେ ସ୍ୱାଗତ କାର୍ଯ୍ୟ ଆମେ ପରିଚାଳନା କରୁଛୁ ଏଥର ଆମେ ଆରମ୍ଭ କରିବୁ ଷ୍ଟାର୍ଟ କରନ୍ତୁ Para sanggup dulu, sanggup dulu. Maksudnya akhirnya sanggup dulu.